ମାନେ ସମସ୍ତେ କେନ୍ତା ଅଛନ୍? ଜୁହାର ଯେ ମା ସମଲେ, ଆଉ ଆମେ ସୁଟିଂ ଲାଗି ଯାଉଛୁ ରାତି 11:30-12 ଆଡ଼େ, ଆଉ ସୁଧୀରାୟଙ୍କର ଘରକେ, ଆଉ ସେନେ ସୁଟିଂ ହେବା। ଚାଲନ୍ ଦେଖମା କେନ୍ତା ହେବା। ବାବୁକେ ନଉଛୁ, ଯେହେତୁ ରାତି ଏକଲା ଛାଡ଼ିନି ପାରୁ, ଆଉ ଗାଡ଼ି ଟିକେ ଧରିଆ ଅଛେ, ତ ଚାଲି ଚାଲି ଯାଉଛୁ। ଚାଲ ଯିମା। ଗଣେଶ ପୂଜା ଲାଗି ଆଗରୁ ସୁଟିଂ ଚାଲୁଛେ, ଏ ସୁଟିଂ ବୋଲଛେ, ସରି ଡେକୋରେସନ୍ ଚାଲିଛେ। ରାତି ସୁଟିଂ ଲାଗି ଯାଉଛୁ, ଆଉ ବାବୁ ସାଉଣ୍ଡ ବନ୍ଦ କର। ମଜା ଲାଗୁଛି, ମଜା ଲାଗୁଛି ବୋଲେ ଟିକେ ଅଜୀବ ଲାଗୁଛେ। ରାତି 12 ଆଉ କିଏ ନିନ ରାସ୍ତାରେ, ଇହାଡ଼େ ସାମ୍ନା କିଏ ବି ଆସିପାରିଲେ, ଯିଏ ଭୁଟ ବାଗି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ବୁଲବୁଲେ ଆଟୁ ମଞ୍ଜୁଳିକା ଲେଖେନ୍ ଦିଶିଥିବା ବୁଲବୁଲେ ଆଟୁ ଲ। ହଁ, ଆଉ ଆମର ବାବୁ ତୋତଟା ଚାଲେଞ୍ଜି ମା ଦେଖମା। ସୁଧୀରାୟଙ୍କର ଘରେ ହେବା ସୁଟିଂ ରାତିରେ। ଆପଣମାନଙ୍କର ଏତେ ପରିଶ୍ରମ କରିଛୁ, ପ୍ଲିଜ୍ ଭିଡ଼ିଓ ମାନକେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ ଅଛ? ଚାଲିଛେ ବାଦ୍ୟ ବଜାବାର ଲାଗି ରେଡ଼ି। ସମସ୍ତେ ସୁଟିଂ ସେନେ ରେଡ଼ି ହଉଛନ୍, ଯେନ୍ତାକି ଜମ୍ କରିକି ଦେଖାନି ଘର ନା, ସେଟା କହିବ ବ୍ୟବସ୍ଥା ଚାଲିଛି ମୋବାଇଲ ଖୋଲି। ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏହି ଖାସ କାର୍ଯ୍ୟକ୍ରମ କଳାକାର ସଂଘ ଦ୍ୱିପଦକେ ମୁଁ ନିବୃତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଝରିଗଲା ବର୍ଷା ପାଣି ଦିନେ ଗୋପ ଦାଣ୍ଡେ ମୁଇଁ ଖେଳୁଥିଲା ବେଲେ ମାଇଁ ଗୋ ଖେଳୁଥିଲା ବେଲେ ମାଇଁ ଦିନେ ଗୋପ ଦାଣ୍ଡେ ମୁଇଁ ଖେଳୁଥିଲା ବେଲେ ମାଇଁ ଗୋ ଖେଳୁଥିଲା ବେଲେ ମାଇଁ ଏ ମୋର ନଟୁକେ ଗୋ ମୋର ନଟୁକେ ଏ ମୋର ନଟୁକେ ନେଲୁ ଚୁରାଇ ଗୋ ମାଇଁ ତାସ୍ ତ ନାଇଁ ବୋଲିକିରି କହୁଛନ୍। ଆଜି କୃଷ୍ଣ ବୋଲନ୍ତି ସାନ ବହିଲୁ ତିନି ଦିନରେ ପୁତୁନା ମାଇଲୁ ଅନ୍ତରିକ୍ଷକୁ ଗ କଲୁ ନିଧନ ଶକଟା ବାଜିଲା ଯାଇ ଚରଣ ଗୋବଲ ବୋଧ ତାର ଋଣ ଆମେ ମନ କଲେ ଦହି ପାରୁ ହେଲେ ସଜନୀ ଗୋ ରାଧା ମାଇ ସତେ ଆମେ ଆଦି ନାରାୟଣ ଗୋ ନାକେ ମାଇଲି ବୋଲେ ଷଣ୍ଢା ଶକଟା ମାଇଲି ବୋଲେ ସେନୁ କରି ମା କହ ପୁତୁନାର ପୂର୍ବ ଜନ୍ମ କହ ପୁତୁନାର ପୂର୍ବ ଜନ୍ମ ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ ଆଗ ପୂର୍ବେ ସେ ପୁତୁନା ନାରୀ। ତ ଫ୍ରେଣ୍ଡ ମାନେ ଆମ ଅଧାରାତି ଏଇଟା କରୁଛୁ ସୁଟିଂ, ଆଉ ମୋର ମୋବାଇଲର ବ୍ୟାଟେରୀ ଡାଉନ୍ ହେଇଗଲା, ତ ବ୍ଲକ୍ ଏଣ୍ଡ କରିବାକୁ ପଡ଼ବା, ଆଉ ବହୁତଟେ ପ୍ରୋଗ୍ରାମ କରିବୁନି ସୁଧୀର ଆଜ୍ଞା। କାଁ କାଁ ପ୍ରୋଗ୍ରାମ ନେକ୍ସଟ ଅଛେ କହିଦିଅନ୍ତି କି?
ଆହୁରି କୁଞ୍ଜ ଘର ଅଛେ, ନୂଆ ନୂଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାନେ ଅଛେ, ଆଉ ମାନେ ସାକ୍ଷାତକାର ପ୍ରୋଗ୍ରାମ ଅଛେ, ଆହୁରି ବହୁତଟେ ପ୍ରୋଗ୍ରାମ ଅଛେ। ଆଉ ସମସ୍ତେ ଆଇଛନ୍, ଗୁରୁମାନେ ଆଇଛନ୍, ରାଧାକୃଷ୍ଣ ବାଣୀ ସମସ୍ତେ ବହୁତ ମଜା କରମୁ। ବାକି ମୋର ଫୋନରେ ତ ଫିଲହାଲ ସରିଗଲା, ସେଟା ପ୍ରୋଗ୍ରାମରେ ଦେଖିବେ, କିଛିଟା ସରପ୍ରାଇଜ ରହିଲେ ବି ବଢ଼ିଆ ହେବା। ତ ସମସ୍ତେ ବାଏ କରୁଛୁ, ଆରୁ ଆମର ଏନ୍ତା ବ୍ଲଗ ଚ୍ୟାନେଲ ମାନେ ଦେଖିବାର ଲାଗି ଏସ୍ ଟିଭିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।